ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଇଏ ଟିମ୍ 1996ର ଟିମ୍ ରେଜିଷ୍ଟ୍ରେଡ଼୍ କ୍ଲବ୍ ଗୋଟେ ଆମର ସିନିୟର୍ ପ୍ଲେୟର୍ ସନ୍ତୋଷ କୁମାର ବିଷୋଇ ଏଇଟାକୁ ଆରମ୍ଭ କରିଥିଲେ। ମୁଁ ହାତ ଯୋଡ଼ିକି ବି ପ୍ରାଣ ଇଏ କରୁଛି ଯେ ଆମର ଏ ଦୁଃଖଟା କେମିତି ଦୂର କରାଯାଉ, ଗ୍ରାଉଣ୍ଡ ଲେବଲିଂ କରାଯାଉ, ୱାଟର୍ ଟ୍ୟାଙ୍କ ପାଣି ସୁବିଧା କରାଯାଉ। ମର୍ଣ୍ଣିଂରେ ସିନିୟର୍ମାନେ ଆସନ୍ତି ଓନ୍ଲି, ପାଖାପାଖି 15-20 ପିଲା ଆସନ୍ତି। ଇଭିନିଂରେ ଆସନ୍ତି ସବୁ ଜୁନିୟର୍ ପିଲା, ସେ ବି 15-20 ପିଲା ଆସନ୍ତି। ଏମିତି ଛୋଟ ଛୋଟ ପିଲାମାନଙ୍କୁ ମୁଁ ନେଇ ଆଶା କରୁଛି ଯେ ଆମ କ୍ରିକେଟ୍ କ୍ଲବ୍ରୁ ଗୋଟେ ପ୍ଲେୟାର୍ ଏମିତି ବାହାରୁ ଯିଏ ରାଜ୍ୟ ପାଇଁ ଖେଳୁ କି ଦେଶ ପାଇଁ ଖେଳୁ। କିଛି ମନେ ପଡ଼ୁଛି 1983 ମସିହା କଥା, କ୍ରିକେଟ୍ ଜଗତରେ ଭାରତ ଆଣିଥିଲା ଏକ ନୂଆ ପରିଚୟ ଆଉ ଜିଣିଥିଲା ବିଶ୍ୱକପ୍। ତାପରେ ପ୍ରତ୍ୟେକଟି ପିଲା ଏଠି କ୍ରିକେଟର୍ ହେବାକୁ ଚାହାନ୍ତି, ଧୋନି ହେବାକୁ ଚାହାନ୍ତି, ସଚିନ ବନିବାକୁ ଚାହାନ୍ତି। ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆମେମାନେ ବୁଲି ଆସିବା ହରିହରା ହାଇସ୍କୁଲର ମିନି ଷ୍ଟାଡିୟମ୍ ଆଡ଼େ, ଆଉ ଦେଖିବା ଏଠି କ୍ରିକେଟର୍ ହେବା ପାଇଁ ପାନାସୋନିକ କ୍ରିକେଟ୍ କ୍ଲବ୍ର ମେମ୍ବରମାନେ କେତିକି ଅଭ୍ୟାସ କରୁଛନ୍ତି, କେମିତି ପରିଶ୍ରମ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ସୋ ଆଜି ଏବେର ଭିଡ଼ିଓଟା ଟିକିଏ ଖାସ୍ ଆଉ ଅଲଗା ପ୍ରକାର, କାହିଁକିନା ଆମେ ଆଜି ଆସିଛୁ ଆସ୍କାର ଗୋଟେ କ୍ରିକେଟ୍ ଟିମ୍କୁ ସପୋର୍ଟ କରିବା ପାଇଁ, ସେମାନେ କେମିତି ପ୍ରାକ୍ଟିସ୍ କରୁଛନ୍ତି ସେ ସବୁ ଜାଣିବା ପାଇଁ। ସୋ ବର୍ତ୍ତମାନ ମୁଁ ଅଛି ହାଇସ୍କୁଲରେ ଥିବା ମିନି ଷ୍ଟାଡିୟମ୍ରେ, ଆଉ ଏଠି ପଛପଟେ ପିଲାମାନଙ୍କ ପ୍ରାକ୍ଟିସ୍ ସେସନ୍ ବି ଆରମ୍ଭ ହୋଇଗଲାଣି। ଜଲ୍ଦି ଜଲ୍ଦି ସେଇ ପାଖକୁ ଯିବା, ଜାଣିବା ପିଲାମାନେ କେମିତି କ'ଣ ସବୁ ପ୍ରାକ୍ଟିସ୍ କରୁଛନ୍ତି, ଆଉ କେମିତି ଚାଲିଛି ତାଙ୍କ ପ୍ରାକ୍ଟିସ୍ ସେସନ୍, ଆଉ କ'ଣ ସବୁ ନିଡ୍ ରହିଛି ଏଇ ପିଲାମାନଙ୍କୁ, ଯେଉଁମାନେ କି ଆସ୍କା ପାଇଁ ବହୁତ ସାରା ମ୍ୟାଚ୍ ଖେଳି ସାରିଛନ୍ତି ଆଉ ଆଗକୁ ଖେଳିବାକୁ ବି ଯାଉଛନ୍ତି। ସୋ ଚାଲନ୍ତୁ ସେଇଠି ପାଖକୁ ଯିବା, ମ୍ୟାଚ୍ ପ୍ରାକ୍ଟିସ୍ ପାଖକୁ ଯିବା। ସେମାନେ ନେଟ୍ ପ୍ରାକ୍ଟିସ୍ ବର୍ତ୍ତମାନ ଷ୍ଟାର୍ଟ ବି କରିସାରିଲେଣି, ତ ଆମେ ଯିବା ସେଠିକି। ବର୍ତ୍ତମାନ ପିଲାମାନଙ୍କର ୱାର୍ମ ଅପ୍ ସେସନ୍ ଚାଲିଛି, ଆଉ ଏଠି ପିଲାମାନେ ରନିଂ କରୁଛନ୍ତି ପୁରା ଗୋଟେ ଗ୍ରାଉଣ୍ଡର, 2-3 ରାଉଣ୍ଡ ମାରିବେ, ଦେନ୍ ତାଙ୍କର ଆହୁରି ବି ୱାର୍ମ ଅପ୍ର ଆହୁରି ବି ବହୁତ ସାରା ଏକ୍ସରସାଇଜ୍ ୱାର୍କଆଉଟ୍ ଅଛି, ସେ ସବୁ ବି ଦେଖିବା। ସୋ ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ଆଜି ମଜା ଆସିବାର ଅଛି ପୁରା ଏ ଭିଡ଼ିଓଟାରେ। ଅଛନ୍ତି ମୋ ପାଖରେ ଲୁଲୁ ଭାଇ, ଯିଏକି ପାନାସୋନିକ କ୍ରିକେଟ୍ କ୍ଲବ୍ର ସିନିୟର୍ କମ୍ ଏବେ ବର୍ତ୍ତମାନ କୋଚ୍ ବି ଅଛନ୍ତି, ଆଉ ତାଙ୍କ ଅଣ୍ଡର୍ରେ ପିଲାମାନେ ଏଠି କ୍ରିକେଟ୍ ପ୍ରାକ୍ଟିସ୍ କରୁଛନ୍ତି। ସୋ ମୁଁ ଜାଣିବାରେ ଲୁଲୁ ଭାଇ ଆଉ ତାଙ୍କ ଟିମ୍ ଫାର୍ଷ୍ଟ ଏ ଯେଉଁ ସେଟଅପ୍ଟା ଆରମ୍ଭ କରିଥିଲେ ବୋଧେ, ନାଇଁ କି? ତ କେମିତି କ'ଣ ରହିଛି ଜର୍ଣ୍ଣିଟା ଏପର୍ଯ୍ୟନ୍ତ କହିବେ, ଏ ଯେଉଁ କ୍ରିକେଟ୍ର ଜର୍ଣ୍ଣିଟା ଏଠିର? ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଇଏ ଟିମ୍ 1986ର ଟିମ୍ ରେଜିଷ୍ଟ୍ରେଡ଼୍ କ୍ଲବ୍ ଗୋଟେ। ଆଚ୍ଛା, ଦୁନିଆ ସମୟ ଲାଗିଥିଲା ଆମକୁ କରିବା ପାଇଁ, ବହୁତ କଷ୍ଟ ପଡ଼ୁଥିଲୁ, ଉତ୍ଥାନ ପତନ ଥିଲା। ଆମର ସିନିୟର୍ ପ୍ଲେୟର୍ ସନ୍ତୋଷ କୁମାର ବିଷୋଇ ଏଇଟାକୁ ଆରମ୍ଭ କରିଥିଲେ, ସେ ଆସ୍କା ଯେତେବେଳେ ଛାଡ଼ିଗଲେ ମୁଁ 2000 ସାଲରେ ମୁଁ ଟିମ୍କୁ ଆଗକୁ ନେବାକୁ ଚେଷ୍ଟା କରିଥିଲି। ବହୁତ ପିଲା ସିନିୟର୍ ପ୍ଲେୟର୍ ମୋତେ ସାହାଯ୍ୟ କରିଥିଲେ, ଆଉ ବର୍ତ୍ତମାନ କ୍ଲବ୍ରେ 50ରୁ ଅଧିକ ମେମ୍ବର୍ ଅଛନ୍ତି, ଆଉ ପ୍ଲେୟର୍ ବି ବହୁତ ପ୍ଲେୟର୍ ଅଛନ୍ତି, 46-47 କ୍ରିକେଟ୍ ପ୍ଲେୟର୍ ଅଛନ୍ତି। ଆମେ ଗ୍ରାଉଣ୍ଡ ପାଇଁ ବି ବହୁତ ଷ୍ଟ୍ରଗଲ୍ କରୁଛୁ। 2017-16 ଆମେ ନଦୀ ସେପଟେ ଖେଳୁଥିଲୁ, ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯିବା ଆସିବା ଅସୁବିଧା ହେଉଥିଲା, ଷ୍ଟାଡ଼ିୟମ୍ ସେମିତି କିଛି ସୁବିଧା ନଥିଲା। ବର୍ତ୍ତମାନ ଏବେ ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଆସିଥିଲା ଯେ ପ୍ରତି ଅର୍ବନ୍ ଏରିଆରେ ଗୋଟେ ମିନି ଷ୍ଟାଡ଼ିୟମ୍ ଦରକାର ଥିଲା। ସେ ସ୍କିମ୍ ଅନୁସାରେ ଆମେ ସରକାରଙ୍କୁ ନିବେଦନ କରିଥିଲୁ ବା ଲେଖିକି ଦେଇଥିଲୁ, ସେ ଆମ ଗୁହାରୀ ଶୁଣିଥିଲେ,
2016-17 ଆମକୁ ଆସ୍କା ହରିହର ହାଇସ୍କୁଲ ମିନି ଷ୍ଟାଡିୟମ୍ ବୋଲି ଗୋଟେ ଜାଗା କରିଦେଲେ, ଯେଉଁଟାକି ସ୍କୁଲର ଷ୍ଟାଡିୟମ୍ ଐତିହ୍ୟ ସ୍କୁଲ ଗୋଟେ ଅଛି। ଆସ୍କାରେ ଏତେ ଶିକ୍ଷାନୁଷ୍ଠାନ ଅଛି, କାହାର ବି ମଧ୍ୟ କାଳ ପଡ଼ିଆ ନାହିଁ। ସରକାରଙ୍କ ନିୟମ ଅନୁସାରେ ଯୋଜନା ଅନୁସାରେ ଆମକୁ ସ୍ୱୀକୃତି ଦେଲେ, କିନ୍ତୁ ଟିକେ ପ୍ରୋବ୍ଲେମ୍ ରହିଯାଇଛି। ଗ୍ରାଉଣ୍ଡ ଦେଖିବେ ଲେବଲିଂ ନାହିଁ, ହଳ ହଳ ଭଳିଆ ମାନେ ବିଲ ଭଳିଆ ଅଛି, ଆହୁରି ଟିକେ ଅଧିକ କାମ ଅଛି। ସରକାର ଯଦି ଆପଣ ମାଧ୍ୟମରେ ଏ ଚ୍ୟାନେଲ ମାଧ୍ୟମରେ ଯଦି ଟିକେ ଆମ ଗୁହାରୀ ଶୁଣିଥାନ୍ତେ ଆମେ ଟିକେ ଉପକୃତ ହୋଇଥାନ୍ତୁ। ଆଉ ସରକାରଙ୍କୁ ବି ମୁଁ ହାତ ଯୋଡ଼ିକି ବି ପ୍ରଣ ଇଏ କରୁଛି ଯେ ଆମର ଏ ଦୁଃଖଟା କେମିତି ଦୂର କରାଯାଉ। ଗ୍ରାଉଣ୍ଡ ଲେବଲିଂ କରାଯାଉ, ୱାଟର ଟ୍ୟାଙ୍କ ପାଣି ସୁବିଧା କରାଯାଉ, ଗ୍ରାଉଣ୍ଡରେ କେତେ ଗଛ ଅଛି ସେଟା କେଉଁ ମାଧ୍ୟମରେ କେମିତି ହେବ, କାଢ଼ିକିରି ଆମେ ନୂଆ ଗଛ ଲଗାଇପାରୁ, ସେମିତି ଟିକେ ଦେଇଥିଲେ ଭଲ ହୋଇଥାନ୍ତା। ଆସ୍କାର ଆଗରୁ ଅଛନ୍ତି ଗୋଟେ କାହାର ବି ଖେଳ ପଡ଼ିଆ ନା, ଅମରନାଥ କ୍ରିକେଟ କ୍ଲବ ବୋଲି ଅଛି, ସିଏ ବି ଜେଲ ଆଗରେ ଗୋଟେ ପ୍ରାଇଭେଟ ପ୍ରପର୍ଟିଟା ଉପରେ ଖେଳୁଛି, ବର୍ଷକୁ 6 ମାସ ଖେଳୁଛି, ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରୁଛି ସେ ଫିଲ୍ଡଟା ରେଡ଼ି କରି ସେ ଖେଳୁଛି। ତାପରେ ଆଉ ଥରେ ବିଲ ଚାଷ ଚାଷ ଯେମିତି ହେଉଛି, ଆଉ ଗୋଟେ ପାୱାର କ୍ରିକେଟ କ୍ଲବ ବୋଲି ପଲ୍ଲୀରେ ଅଛି, ତାଙ୍କ ଗୋଟେ ନଦୀ ସାଇଡ଼ରେ ଗୋଟେ ଛୋଟ ପ୍ଲଟ୍ଟାରେ ଖେଳୁଛନ୍ତି। ଆଉ ଆସ୍କାରେ ଗୋଟେ ଫିଲ୍ଡ ବୋଲେ କହିଲେ ହରିହର ହାଇସ୍କୁଲ ଷ୍ଟାଡିୟମ ବୁଝୁଛି, କିନ୍ତୁ ତାହା ଏବେ ମାନେ ପୂର୍ଣ୍ଣ ମାତ୍ରାରେ ହେଇନି। ଆଚ୍ଛା, ଦୌଡ଼ିବାକୁ ବି ଭୟ ଲାଗୁଛି, ଗୋଡ଼ ମୋଡ଼ି ହେଇଯିବ ବୋଲି। ପକ୍କା, ତ ସେ କାମ ଗୁଡ଼ା କିଛି କିଛି ଅଛି, ବାକି ମୁଁ ଦେଖିପାରୁଛି ସେଇଠି ଗୋଟେ ଚେଞ୍ଜିଙ୍ଗ ରୁମ୍, ସେଇଟା ବୋଧେ ଚେଞ୍ଜିଙ୍ଗ ରୁମ୍ ହେଇଛି, ଏଇଟା ପୁରା ବାଉଣ୍ଡ୍ରି ବି ପଡ଼ିଛି, ଆଉ ଇନ୍ଡୋର ଷ୍ଟାଡିୟମ୍ ବି ହେବାର ପ୍ଲାନ୍ ଅଛି। ବର୍ତ୍ତମାନ ସରକାର ଦେଖିକି ଯାଇଛନ୍ତି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ଅତି ଶୀଘ୍ର ଆମେ ଜାଗାଟାକୁ ଭଲ ଭାବେ ଦେଖିକିରି କେଉଁଠି କେତିକି ହେବ ତାକୁ ନେଇକିରି ଆମେ କରିବୁ ବୋଲି ସ୍ୱୀକୃତି ଦେଇଛନ୍ତି। କ୍ରିକେଟଟା ଏବେ ଯେମିତି ଚାହିଦାରେ ଅଛି ମାର୍କେଟରେ, ମାନେ ସବୁ ପିଲା ଜନ୍ମ ହଉ କ'ଣ ହବୁ, ବିରାଟ କୋହଲି ହେବି, ଧୋନି ହେବି, ସେ ଯେଉଁ ସ୍ୱପ୍ନଟା ଥାଉଛି, ସେ ସ୍ୱପ୍ନଟା ଲୁଲୁ ଭାଇ ଆମର ଏଠି ପୂରଣ କରୁଛନ୍ତି ପିଲାଙ୍କୁ। ସେ ଇଣ୍ଡିଆରେ ନ ଖେଳନ୍ତୁ ପଛେ, ତାଙ୍କର ଯେଉଁ ସ୍ୱପ୍ନ ଗୋଟେ ଥାଏ ଖେଳିବାର, ସେଇଟା ଲୁଲୁ ଭାଇ ସେମାନଙ୍କର ସଫଳ କରାଉଛନ୍ତି। ମୁଁ ବି ବହୁତ ଇଏ ଥିଲା ଯେ ମୁଁ କେମିତି ଷ୍ଟେଟ୍ ପାଇଁ ଖେଳିବି, ତାପରେ ଇଣ୍ଡିଆ ପାଇଁ ଖେଳିବି ବୋଲି, ମାତ୍ର ଫାଇନାନ୍ସ ଅସୁବିଧା ଯୋଗୁଁ ଆଉ ଘର ଅସୁବିଧା ଯୋଗୁଁ ମୁଁ ଖେଳିପାରିଲିନି। ଏବେ ଏମିତି ଛୋଟ ଛୋଟ ପିଲାମାନଙ୍କୁ ମୁଁ ନେଇ ଆଶା କରୁଛି ଯେ ଆମ କ୍ରିକେଟ କ୍ଲବରୁ ଗୋଟେ ପ୍ଲେୟାର ଏମିତି ବାହାରୁ ଯିଏ ରାଜ୍ୟ ପାଇଁ ଖେଳୁ କି ଦେଶ ପାଇଁ ଖେଳୁ, ଗ୍ରାମାଞ୍ଚଳରେ ଗୋଟେ ଫୁଲ୍ ଫେଜ୍ରେ ଗୋଟେ ଟର୍ଫ ୱିକେଟ୍ ଦେବ ବେଲେ ପିଲାମାନେ ଯାଇକିରି ସେଠି ଟର୍ଫ ୱିକେଟ୍ ଏଇଠି ଟର୍ଫ ୱିକେଟ୍ରେ ଖେଳି ଯାଇକି ମ୍ୟାଚ୍ ଟର୍ଫ ୱିକେଟ୍ରେ ଖେଳିପାରିବେ। ଆମର ଏଠି କ'ଣ ହେଉଛି ନା, ଗୋଟେ ମ୍ୟାଟ୍ ପରାଯାଉଛି, ସେ ମ୍ୟାଟ୍ ଉପରେ ଖେଳା ହେଉଛି, ସେଠି ଯାଇକିରି ପିଲାମାନେ ଟର୍ଫ ୱିକେଟ୍ରେ ସ୍କୋର କରିବାକୁ, କି ଗଞ୍ଜାମ ପିଲାମାନେ ହଉ ଓଡ଼ିଶା ପିଲାମାନେ ହଉ ଫେଲୁଅର୍ ହେଉଛନ୍ତି। ଗ୍ରାସ୍ ରୁଟ୍ ଲେଭେଲ୍ରୁ ମୁଁ ଚାହୁଁଛି ଗୋଟେ ଟର୍ଫ ୱିକେଟ୍ ଯଦି ଜିଲ୍ଲା କ୍ରିକେଟ୍ ଆସୋସିଏସନ୍ ହଉ ବା ଓଡ଼ିଶା କ୍ରିକେଟ୍ ଆସୋସିଏସନ୍, ଯଦି ଖାଲି ଆସ୍କା ମୁଁ କହୁନି, ଗଞ୍ଜାମ ଜିଲ୍ଲାରେ ଏମିତି 3-4 ଜାଗାରେ ଦିଆଯାଉ। ହୋପ୍ ଯଦି ଏ ମୋ ଭିଡ଼ିଓଟା ଦେଖିକି କିଛି ଯଦି ହେଲ୍ପ ହେଇପାରିଲା, ବହୁତ ମାନେ ମୁଁ ନିଜେ ଖୁସି ହେବି, କାହିଁକି ତାହେଲେ ଆସ୍କା ପାଇଁ କିଛି ଗୋଟେ ହେଇପାରିବ। ଆଗକୁ ଯାଇକି ବି କିଏ ଜାଣିଛି ଏ ଭିତରୁ ହିଁ କିଏ ଗୋଟେ ବିରାଟ କୋହଲିର ପୋଜିସନ୍ ନେଇପାରେ। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓଟାକୁ ଟିକିଏ ସେୟାର କରିଦିଅନ୍ତୁ, ଆଉ ଲାଇକ୍ ବି କରନ୍ତୁ, ଆଉ ଟିକେ ଟ୍ରାଏ କରନ୍ତୁ ଏଇଟାକୁ ଅଧିକ ସେୟାର କରିବାକୁ। ସୋ ଏଠି ପିଲାମାନଙ୍କର ପ୍ରାକ୍ଟିସ୍ ସେସନ୍ ଚାଲିଛି, ଛୋଟ ଛୋଟ ପିଲାମାନେ ଅଣ୍ଡର 13 ପ୍ଲେୟର୍ରେ ମାନେ ଖେଳୁଛନ୍ତି, ଆଉ ଲୁଲୁ ଭାଇ ଏଠି ଫ୍ରିରେ ଟ୍ରେନିଂ ଦେଉଛନ୍ତି ସେମାନଙ୍କୁ। ସକାଳେ ସିନିୟର ପ୍ଲେୟର୍ଙ୍କର ଟ୍ରେନିଂ ହୁଏ, ଆଉ ସନ୍ଧ୍ୟାରେ ଜୁନିୟର ପିଲାମାନଙ୍କର ଟ୍ରେନିଂ ହୁଏ। ଅଛନ୍ତି ପାନାସୋନିକ କ୍ରିକେଟ କ୍ଲବର ବ୍ୟାଟ୍ସମ୍ୟାନ୍ ବୋଲର ଦୁଇଟା ଅଲରାଉଣ୍ଡର ସତୀଶ ଭାଇ ଅଛନ୍ତି, ଆଣ୍ଡ ତାଙ୍କୁ ପଚାରି ଟିକେ ବୁଝିଦେବା କ'ଣ ତାଙ୍କର ଟ୍ରେନିଂର ପ୍ରୋସେସ୍ଟା କ'ଣ କେମିତି ରହିଛି। ସୋ କେମିତି କ'ଣ ରହିଛି ଟ୍ରେନିଂ, ଆଉ କେମିତି କ'ଣ ଚାଲିଛି ଟ୍ରେନିଂଟା କହିବ। ମର୍ଣ୍ଣିଂରେ ସିନିୟରମାନେ ଆସନ୍ତି, ଓନ୍ଲି ପାଖାପାଖି 15-20 ପିଲା ଆସନ୍ତି, 6 ଅଧକୁ ଷ୍ଟାର୍ଟ ହୁଏ, ଷ୍ଟାର୍ଟିଂରେ ହିଁ ୱାର୍ମ ଅପ୍, ତାପରେ ଯାଇ ମାନେ ଫିଟନେସ୍ ଯିଏ ଯାହାର ମାନେ ପର୍ସନାଲି କରନ୍ତି, ତାପରେ ନେଟ୍ ଷ୍ଟାର୍ଟ ହୁଏ। ସିନିୟର ଭାଇ ଲୁଲୁ ଭାଇ, ତିରୁପଦାନା ଚୌସିନ ଭାଇ, ଯେତିକି ସବୁ ଭାଇମାନେ ଆସନ୍ତି, ବଡ଼ ବଡ଼ ଭାଇମାନେ ତାଙ୍କ ଶିଖନ୍ତି, ଆମମାନେ ଶିଖାଶିଖି କରନ୍ତି, ମାନେ କି ବୋଲିଂ ବ୍ୟାଟିଂ। ତାପରେ ଯାଇକି ଇଭିନିଂରେ ଆସନ୍ତି ସବୁ ଜୁନିୟର ପିଲା, ସେ ବି 15-20 ପିଲା ଆସନ୍ତି। ଜୁନିୟରମାନଙ୍କୁ ମୁଁ କ୍ୟାଚ୍ ଦିଏ, ଆଉ
ରୁନି ମାନେ ଯେଉଁ ହଂସରାଜ ସେ ଫିଟନେସ୍ ପିଲାମାନଙ୍କୁ ଦିଏ ପନ୍ଦର କୋଡ଼ିଏ ପିଲା ମାନେ ଅଣ୍ଡର ସିକ୍ସଟିନ୍ ଏବେ ଯାଇଥିଲେ ହଁ ସେ କିପରିଂ କରୁଛନ୍ତି ହଁ ତାଙ୍କେ ଫିଟନେସ୍ କରନ୍ତି ମୁଁ କେସ୍ ପେସ୍ ଟିପ୍ସ ଦେଇଦିଏ କିଛିଟା ଆଉ ବର୍ତ୍ତମାନ ଏବେ ଅଣ୍ଡର ସିକ୍ସଟିନ୍ ଯାଇଥିଲେ ଆମର ଜୁନିୟର ପିଲାମାନେ ବହୁତ କିଛି ଭଲ ପରଫର୍ମାନ୍ସ କରିଥିଲେ ବ୍ୟାଟିଂ କରିବାକୁ ପସନ୍ଦ ନା ବୋଲିଂ କରିବାକୁ ପସନ୍ଦ ତୁମକୁ ଦୁଇଟା ଯାକ କେତେ କ'ଣ ସ୍କୋର କଲଣି ରେକର୍ଡ କିଛି ରଖିଛ ହଁ ସେ ଗଞ୍ଜାମ ଜିଲ୍ଲା ପାଇଁ ଅଣ୍ଡର ସେଭେନଟିନ୍ ଅଣ୍ଡର ସିକ୍ସଟିନ୍ ଇଣ୍ଟର ସ୍କୁଲ ଓଡ଼ିଶା ଲେଭେଲ୍ ଆଉ ଇଣ୍ଟରନେସ୍ ବଲ୍ ଓଡ଼ିଶା ଟିମ୍ ଚାମ୍ପିଅନ୍ ହୋଇଥିଲୁ ମାନେ 2019-20 ବର୍ଷଟା ଅଲ୍ ଓଡ଼ିଶାରେ ଅଲ୍ ଇଣ୍ଡିଆରେ ଆଉ ଓଡ଼ିଶା ଏବେ 19 କ୍ୟାମ୍ପରେ ଥିଲି ଏମିତି ସବୁ ଚାଲିଛି ଓକେ ଠିକ୍ ଅଛି ପୂର୍ଣ୍ଣ ବହୁତ ବଢ଼ିଆ ଇନଫର୍ମେସନ୍ ଦେଲେ ଆକ୍ଚୁଆଲି ଆମେ କ୍ରିକେଟ୍ ମାନେ ସାହି ଭିତରେ ଗଲି କ୍ରିକେଟ୍ ହିଁ ମୁଁ ଜାଣିଛି ମୁଁ ଏଇ ସେଟଅପ୍ରେ କେବେ ଦେଖିନି କି ଜାଣିନଥିଲି ତ ଫାର୍ଷ୍ଟ ଟାଇମ୍ ମୋତେ ଆସିକି ଭଲ ଲାଗୁଛି ଆଣ୍ଡ ବହୁତ ବଢ଼ିଆ ପ୍ରାକ୍ଟିସ୍ ବି ଚାଲିଛି ଏବେ ଏଇଟା କ୍ୟାଚ୍ ପ୍ରାକ୍ଟିସ୍ ଚାଲିଛି ଏଠି ନାହିଁ ଲୁଲୁ ଭାଇ କରାଉଛନ୍ତି କ୍ୟାଚ୍ ପ୍ରାକ୍ଟିସ୍ ଯିଏକି କୋଚ୍ ଅଛନ୍ତି ବର୍ତ୍ତମାନ ପାଇଁ ହେଲେ ଆଜିର ଭିଡ଼ିଓଟା ଟୋଟାଲି ଡିଫରେଣ୍ଟ ଥିଲା ଫୁଡ଼ ଆଉ ଟ୍ରାଭେଲ୍ ବ୍ଲଗିଂ ଠୁ ବାହାରେ ଯାଇକି ଆମେ ଆଜି ଏକ୍ସପ୍ଲୋର୍ କଲେ ପାନାସୋନିକ କ୍ରିକେଟ୍ କ୍ଲବ୍କୁ ସେମାନଙ୍କ ଟ୍ରେନିଂ ସେସନ୍ ଦେଖିଲେ କେମିତି ପ୍ରାକ୍ଟିସ୍ କରୁଛନ୍ତି ସେ ସବୁ ଜାଣିଲେ ହୋପ୍ ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ ଯଦି ପସନ୍ଦ ଆସିଛି ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲ୍କୁ ଆପଣ ନୂଆରେ ଦେଖୁଛନ୍ତି ତଳେ ଲାଲ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି ସେ ସବସ୍କ୍ରାଇବ୍ ବଟନ୍ ଦେବେ ଦିଅନ୍ତୁ ରହିଲି ଦେଖା ହେବ ଆଉ ଗୋଟେ ଏମିତି କିଛି ଖାସ୍ ଭିଡ଼ିଓ ସହ ମୁଁ ରଜତ ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇ ହୋ ବ୍ଲଗ୍ସ ଆଉଥରେ କ୍ୟାମେରା ଉପରେ ପଡ଼ିଲେ ସରିଲା କଥା ନାଇଁ ମୋ କ୍ୟାମେରା ଉପରେ